ଗୋଟେ ମଣିଷର ଲାଇଫ ପୁରା ବର୍ବାଦ ହେଇଗଲା। ଏକା ଥିଲେ ଷଣ୍ଢ ଭଳିଆ ବଞ୍ଚୁଥିଲା, ସତ କଥା ମିଛ କଥା କହ। ଏ ଏରିଆ ଖଣ୍ଡ କରେ କୋଉଠି ଯାତ୍ରା ପାର୍ଟି ପଡୁଥିଲା ଆମେ ଯାଉନଥିଲେ? ଷଣ୍ଢ ଭଳିଆ ଆଗର ବସିକି ଟେବୁଲ ଉପରେ ଷ୍ଟେଜ ଉପରେ ଗୋଡ଼ ଦେଇକି ଆମେ ବସୁ ବୁଝିଲେ। କୌଣସି ଜାଗାରେ ଅର୍କେଷ୍ଟ୍ରା ହଉଥିଲା, ଭଜନ ସମାରୋହ, ପାଲା ଦାସ କାଟିଆ ଆମେ ଯାଉନଥିଲେ, ପ୍ରଭୁ ଯାଉନଥିଲା, ଇଏ ବିଭୁ ଯାଉନଥିଲା। କିନ୍ତୁ କଣ କଲେ ଘଟଣା, ହୁଙ୍କୁ ହୁଙ୍କୁ ହେଲେ ଅଠେଇଶି ଛୁଇନି ବାହା ହବା ବାହା ହବା। ମୁଁ କହିଲି ବେ ତୁ ଯାଇକି ମୋ ବାପା କୁହ, ତୁ ମତେ କହିଲୁ ମୋ ବାପା କୁହ, ବାହା ହେଲେ ନାମେ ବରବାଦ ହେଇଗଲା ବାହାଘର। ଚାରି ମାସ ଖଣ୍ଡେ ହେଇନି, ତାପରେ ଦେଖ ଚନ୍ଦ୍ରମୋହିନୀ ସ୍ତ୍ରୀ ମୋର ସୂର୍ଯ୍ୟମୁଖୀ ପାଲଟି ଗଲାରେ, ପୁରା ନିଆଁ ପତ୍ର କଥା କହୁଛି ମାନେ ତା ପାଟିରୁ ଖାଲି ନିଆଁ ଗୁଡା ବାହାରୁ। ଆଉ ଭାଇ ଦୋକାନ କି ନାହାନ୍ତି କି? ଦେଖ କଣ ନବ, ଅଣ୍ଡା ଦବ ନା ନବ କୁକୁଡ଼ା ନା କହୁନ, ସେଟା ବୁଝେଇକି କହୁନ କଣଟା ଅଣ୍ଡା ଅଣ୍ଡା ନେଇଥାନ୍ତି କିଣିକି। ସେ ଦୋକାନରେ କେତେବେଳେ ରହିଲି, ତା ସ୍ତ୍ରୀ ଦେହ କଣ ଖରାପ, ଛାଡି ଦେଇକି ଯାଇଛି, ପଇସା ଦେଇ ଦେଇକି ନେଇକି ପଳା। ବେକାର ଲୋକ ଗୁଡା ଆଉ କଣ ନାଇଁ କି ଅଣ୍ଡା ତ କଣ କୋଉଠି ମିଳୁ ନା କଣ, ଆମକୁ କଣ ସେତିକି ପଳେଇଲା ବେଶୀ। ଆରେ ସେ ଲୋକଟା ନା ପକେଇ ଯାଇଥିବ, ପକେଇ ଯାଇଥିବ ନା, ସେ କହନ୍ତିନି କି ଭାଗ୍ୟର ବିପର୍ଯ୍ୟୟ ବେଳେ ଜନ୍ଦା କାମୁଡେ, ଠିକ ସେଇ ପରିସ୍ଥିତି ବର୍ତ୍ତମାନ ଆମର ହେଇଛି। ଘରେ ସ୍ତ୍ରୀ ଆମକୁ ବାଡ଼ଉଛି, ଇଏ ବାପଦାରକୁ କାହିଁକି ଛାଡ଼ିବେ ଆମକୁ? ଆରେ ମୋ ସ୍ତ୍ରୀ ବା ପହରଦିନ ମତେ ବାଡ଼େଇକି ବେଳନା ପଟିରେ ଖଣ୍ଡିଆ କରୁଛି, ସେଗୁଡା ମୁଁ ଲାଜରେ କହୁନି। ତତେ ବେଲନା ବାଡ଼ିଟା ପିଟିବା ଜିନିଷଟା ମତେ ଡେଗିଛି, ଷ୍ଟୋଭ ଦିନ ଫିଙ୍ଗିଲା, ମତେ ଷ୍ଟୋଭ ଫିଙ୍ଗିଲା ମୋ ଉପରୁ। ତୁ ବିଶ୍ୱାସ କରିବୁନି, ମୁଁ ତାକୁ ଯଦି କୁଆଡେ ଗୋଟେ ଯାଉଛି, ମୁଁ କହିବି ଯାଉଛି, ମୁଁ ଯାଉଛି ନଅଟା ବେଳକୁ ପଳେଇ ଆସିବି। ବେ ନଅଟାରୁ ନଅଟା ପନ୍ଦର ହେଲାକୁ ଘଣ୍ଟା ଦେଖିକି ବସୁଛି ସିଏ। ଆରେ ସାଙ୍ଗ ତା ଘଣ୍ଟାଟାକୁ ବାଡ଼ିକି ଭାଙ୍ଗି ଦେଲୁ ନାହିଁ, ଘଣ୍ଟା କଣ ଭାଙ୍ଗିବେ? ଆଉ ପରିଚା ବାବୁ ମାନେ ପଚାରିଦେବ, ମତେ କହୁଛି ନଅଟା ପନ୍ଦର ହେଲାକୁ ପନ୍ଦର ମିନିଟ ଲେଟ୍ ହେଲା ମାନେ ତମେ ଆଉ ଗୋଟେ କୋଉଠି ରଖିଦେଇଛ କି? ଆରେ ସାଙ୍ଗ କଣ କହିବି, ତୋ କାହାଣୀ ତ ସବୁ, ମୋ କାହାଣୀ ତ ସବୁ, ତୋ କାହାଣୀ ସବୁ ମୁଁ ଶୁଣିସାରିଲି, ଆଉ ମୋ କାହାଣୀ କଣ ତତେ କହିବି? ତୋ କାହାଣୀରେ ଆଉ ଟିକେ ଯଦି କିଛି କହିବୁ ମତେ କହ, ଶୁଣିସାରିଲେ ମୁଁ ତତେ କହିବି ମୋ ଘରର ପରିସ୍ଥିତି। ଏଇ ଯୋଉ ଗଲା ନୂଆବର୍ଷ, ନୂଆବର୍ଷ ଗଲା, ହଁ ହଁ, ନୂଆବର୍ଷରେ କୋଉ ଜିନିଷକୁ ବାରଣ କରିବା କଥା? ସାଙ୍ଗସାଥି ମେଳରେ ତୁ ମୁଁ ବସୁଛେ, ଅନାଦି ଆସିଥିଲା, ବିଧୁ ବସିଥିଲା, ଆମେ ସାତ ଆଠ ଜଣ ସାଙ୍ଗ ବସିଲୁ, ତ ମୁଁ ମନା କରୁଛି, ମୁଁ ମଦ ପିଇବି ନାହିଁ, ମୋ ସ୍ତ୍ରୀ ମଦ ପିଇବା ଦ୍ୱାରା ଆଠଣାର ଲାଭ ହଉଛି। ମୁଁ ତ ମଦ ପିଇଲା ବେଳେ ବିଶ୍ୱାସ କରିବୁନି, ନାକ ଚିପିକି ପିଏ, ତୁ ତ ଦେଖିଛୁ, ମାନେ ମତେ ବହୁତ ଗନ୍ଧ ହୁଏ, କିନ୍ତୁ ତାପରେ ଯେଉଁ ଟିକେ ସୋରିଷ ପୋଇଲା ନିଶାଟା ହୁଏ ମତେ ସେଇଟା ଟିକେ ଭଲ ଲାଗେ। କିନ୍ତୁ ମୁଁ ଭାବୁଛି କଣ ନା, ମଦଟା ସିନା ପିଇଦେବି, ଗୋଟେ ବାସନା ମତେ ଗନ୍ଧ ହବ ନାହିଁ, ସେମିତି ମତେ ବାହାରନ୍ତେ କି ସାର୍? ମଦ ମାନେ ଗନ୍ଧ, ମାଂସ ମତେ ଖାଇଦେଲେ ପୁରୀ ଗନ୍ଧ ହଉଛି। ମୁଁ ତାଙ୍କୁ କହିଛି ମତେ ଯଦି କେତେବେଳେ ତମେ ଦବ ମଦ ଆଠଟା ଆଗରୁ ଦେଇଦିଅ, ରାତି ଆଠଟା ଆଗରୁ, ତାହେଲେ ପିଇକି ଦୁଇ ଘଣ୍ଟା ଖଣ୍ଡେ ବସିନି ବାସନା କମିଯିବ, ମୁଁ ଘରକୁ ପଳେଇବି। ତ ସେଦିନ ମତେ ସେ ବାପା ମାଆ ଆଣ, ଠାକୁର ଅଛୁ, ମୁଣ୍ଡ ଅଛୁ, ଆମେ ତ ସାଙ୍ଗ ହବୁନି, ଆମକୁ ଏବେ ବାଧ୍ୟ କଲେ। ମୁଁ ନୂଆ ବର୍ଷଟା ତା କୋଉ ମୁଁ ବର୍ଷ ଯାକ ପିଉଛି କି, କହିକି ପିଇଦେଲି ତ ଗୋଟେ ପେଗ ଦୁଇ ପେଗ ନା, ଗୋଟେ ପେଗ ପିଇ ସାରିଲା ପରେ ମତେ କାଇଁ ଲାଗିଲା ନାହିଁ, ମାନେ ମଦଟା ଯଦି ପିଇବୁ ଜାତିଟା ଗଲା ପେଟ କାଇଁ ପୁରିବନି। ଆଉ ସାଙ୍ଗ ଥଣ୍ଡାଟା ବି, ଥଣ୍ଡାଟା ବି ପଡ଼ିନି ଭଲ ଲାଗିବ, ବଢିଆ ଥଣ୍ଡା ପଡ଼ିଲା। ମୁଁ କଣ କଲି ସେଦିନ ଜାଣିପାରିଲିନି, ବୋଧେ ଦୁଇ ପେଗ ପରେ ଆଉ କଣ ମଣିଷର ରହେ ଜ୍ଞାନ। ମୁଁ ଚାରି ଛଅ ପେଗ ଖଣ୍ଡେ ପିଇ ଦେଇଛି, ତାପରେ ରାତି ଏଗାରଟା ତିରିଶରେ ମତେ ସେଇ ଘର ପାଖରେ ଓହ୍ଲେଇ ଦେଇକି ପଳେଇଲି। ମୁଁ ଘରକୁ ପଶିକି ଯେତେ କଣ୍ଟ୍ରୋଲ, ମାନେ ବିଶ୍ୱାସ କର, ମାନେ ସ୍ତ୍ରୀକି ଡାକୁଛି, ମୋ ନାଁଟା ଭୁଲିଗଲି, ନାଁଟା ଭୁଲିଗଲି, ମୁଁ କହୁନି ଘରଣୀ, ମୋ ସହଦର, ମୋ ଗେଲ, ମୋ ଧନ, ମୋ ସୁନା, ଏମିତି ମୁଁ ଡାକୁଛି ଦେଇକି। ହଠାତ୍ ମୋ ସାଙ୍ଗ ଜଣେ ସେ ଯେଉଁ ଓହ୍ଲେଇ ଗାଡ଼ିରେ ଛାଡ଼ିଥିଲା ମତେ ଅଟକେଇ ଦେଲା, କହିଲା କିରେ ତୁ ବାହାଘର ତୋର ଚାରି ପାଞ୍ଚ ବର୍ଷ ହେଲାଣି, ତୁ ଆଜି ଯାଇ କଣ ସ୍ତ୍ରୀକି ଏତେ ଭଲ ପାଉଛୁ? ଗେଲ ଧନ ସୁନା ବୋଲି ଡାକୁଛି। ମୁଁ ନା ବି ସେ କଥା ନୁହେଁ, ମୁଁ ଆକ୍ଚୁଆଲି ତା ନାଁଟା ଭୁଲିଯାଇଛି ହେଲା। ସେ ଯାହା ହଉ, ସେ ସେଇ ପରିସ୍ଥିତି ଆସି କବାଟ ଖୋଲିଦେଲା, ଦେଇକି ମୋ ସାଙ୍ଗ ଯିଏ ବାହାରୁଥିଲା ସେ କହିଲା ଭାଉଜ ନମସ୍କାର, ନା ହଁ ନମସ୍କାର, ତମେ ଯୋ କହିକି ପଳେଇଲା, ମତେ ଭିତରକୁ ଟାଣି କବାଟଟା ଦେଇଦେଲା, କହିଲା ମଦ ପିଇକି ଆସିଛି। ମୁଁ ନା, ମୁଁ କହିକି ମଦ ପିଇବି? ତୁ ମନା କଲେ କଣ ମଦ ମନା କରିବୁ? ଘର ପଳା ଧୂପ ଦେଲା ବେଳକୁ ହେତୁ ବାସନା ହେଲାଣି, ଧାଇଁକି ପଳେଇଲା। ଏଇ ଯୋଉ ଭଜା ଭାଜନ୍ତି କି ସେଟା କଣଟା କହନ୍ତି, ଆରେ ପିଠା ଚଟୁଆ, ପିଠା ଖଡ଼ିକାଟାର ପିଟି ନେଲା ମତେ। ମୁଁ କହିଲି ମାଲ ମାଲ ହଉଛି, ମୁଁ କହିଲି ମୁଁ କହିଲି ଯଦି ପିଟିବାର ଅଛି ମତେ ତକିଆର ପିଠ, ବିଛଣା ଉପରେ ପକେଇ ନା, ମାନେ ମାନେ ଯେମିତି କୃଷ୍ଣ କଂସକୁ ମାରିଥିବନି ସେମିତି ମୋ ଆଡ ମାନେ ଅଚିହ୍ନା ମାନେ ମୁଁ ସେନ୍ସଲେସ୍ ହେଇଗଲି। ତାପରେ ପାଣି ଛାଟିଲା, ମୁଁ କହିଲି ଯାହା ମତେ ଟିକେ ଭଲ ପାଉଛି, ବଞ୍ଚେଇଲା ଯାଉ। ପୁଣି ଉଠିଲି, ତାପରେ ବେଲନା ବାଡ଼ିର ପିଟିଲା, ପିଟି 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 ପିଟି,
ମାନେ ମତେ ଘରୁ ବାହାରକୁ କରିଦେଇକି କହିଲା ଯୋଉଦିନ ମଦ ଛାଡିବ ସେଦିନ ଘରକୁ ଆସିବ କହି କବାଟଟା ଦେଇଦେଇକି ଭିତରକୁ କଣ କହୁଛୁ ବା ସାଙ୍ଗ ଏ ଯୋଉ ଶୀତରେ ପଦାରେ ଚିନ୍ତା କର ଦେଶୀ କୁକୁର ଗୁଡା ଯୋଉଠି ଶୋଇଥିଲେ ସେଇଠି ଶୋଇକି ମୋର ରାତି କଟିଗଲା ପଚାରିଲୁ ଡିସେମ୍ବର 31 ଆରେ ଇଏ ନୂଆ ବର୍ଷରେ ଏମିତିକା କଲା ନୂଆ ବର୍ଷର ଆରମ୍ଭଟା ଏମିତି ହେଇଛି ତେଣିକି ବର୍ଷା ଟେଲର ଦେଖେଇଦେଲି ମୁଁ ବୁଝିପାରୁଛ ଟେଲରଟା ମୁଁ ଦେଖେଇ ଦେଇଥିଲି ସିଏ ତା କମ୍ପ୍ଲିଟ ଫିଲ୍ମର ଟେଲରଟା ଦେଖେଇଦେଲା ଏଇଠି କମ୍ପ୍ଲିଟ 2010 ପଡୁଛି ଜୟ ଜୟ କହିଲେ ଭାରି ଟିକେ ଭାରି ଖୁସି ଲାଗେ ଆମକୁ ଟୋକା ଟାଇମ୍ରେ ନା ଏବେ ତ ନିଜେ ଖାଉଛେ ଆମେ ଆମକୁ ଦେଖିଲେ ଲୋକ ହସୁଥିବେ ନା ଲୋକ କାହିଁକି ହସିବେ ଆଜିକା ଡେଟ୍ରେ 100 ଜଣ ଯଦି ବାହାସା ଲୋକ 80 ଜଣ ପରା ସ୍ତ୍ରୀଙ୍କ ପାଖରୁ ମାଡ଼ ଖାଉଛନ୍ତି ତୁ ତ ମୁତରା ମୁଁ ତ ମୁତରୀ ହେସ କାହିଁ ପାଇଁ ଧୋଇବା ଯୋଉ ଗୁଡା ହସୁଛନ୍ତି ତାମାନେ ସେଗୁଡା ବେଶୀ ମାଡ଼ ଖାଉଛନ୍ତି ବୋଲି ଜାଣିବୁ ବୁଝିପାରୁଛୁ ନା ନାଇଁ 31 ତାରିଖଟାକୁ ମୋର ଗୋଟେ ମଙ୍ଗ ବଦଳି ଗଲା ଶୁଭଟା ଖରାପ ହେଇଗଲା ତୁ କଣ ଜାଣିଲା 31 ତାରିଖ ତୋର କଣ ହେଲା ଘଟଣା ଆରେ ସାଙ୍ଗ ମୁଁ ବି ଖାଇଛି ମିଟ ବଟନ ଚିକେନ ନାଇଁ ସାଙ୍ଗ ଖାଇଛି ମଦ କଣ ମାଡ଼ ଆରେ ତୋ ଭାଉଜ ମତେ ଦେଇଛି ତୁ ମଦ ପିଲା ପରେ ଯୋଉ ପରିସ୍ଥିତି ଆସୁ ତତେ ପଦା ଲୋକ ପିଟନ୍ତି ତତେ ଖାଇକି ରାସ୍ତା ଉପରେ ପେଟେଇ ଯାଉ ତୁ ପିଚୁ ପିଚୁ ଉପରେ ମଦ ପିଇକି ଆରେ ସାଙ୍ଗ ଏତେ ଖାଇଛି ଯେ ମୁଁ ତୋ ସହିତ ସାଙ୍ଗ ହିସାବରେ ବସି ବୋଲି କଥା ଇଏ ପିଟିଛି ସତ କଥା କହ ପଦା ଲୋକ ନା ଭାଉଜ ଆରେ ପଦା ଲୋକ ତ ହେଲେ ମତେ ଦୟା କରନ୍ତି ଟିକେ ଭାଉଜ ଯେତେ ପ୍ରକାର ମତେ ମାରେ ପଦା ଲୋକ ଟିକେ ଦୟା କରନ୍ତି ସେ ମାଡ଼କୁ ଦେଖିକି ଘଟଣା ଛାଡ କଣ ହେଲା କାହିଁ ଖାଇଲୁ କହ ଆରେ ଖାଇଲି କଣ ସାଙ୍ଗ ସେ 31 ତାରିଖ ଦିନ ତା ଆଗରୁ ମାସକ ଆଗରୁ ଭାଉଜ ମତେ ଟିକେ ମନାମୁନି କରିଥିଲେ ମଦ ପଦ ପିଇଲେ ଦକିଆ ଫକିଆ ମାରିଥିଲେ ମନା କରିବା ଷ୍ଟାଇଲଟା ତ ସେଇଆ କହିଥିଲେ ମୁଁ ଆଉ କଣ କରିବି ଟିକେ ମନ ହେଲା 31 ତାରିଖ ଦିନ ଟିକେ ପିଆପି କରିଦେବା ଟିକେ କରିଦେବା ବର୍ଷଟା ଆମେ ତ କୁକୁର ଲାଙ୍ଗୁଡ ନା ଆମକୁ ଯିଏ ଯେତେ ମନା କଲେ ଆମେ ଛଡିକିବା ମାନେ ପିଇବି ଇଚ୍ଛା ହେଲା ଯେ ପିଇବି ବୋଲି କଣ ମୁଁ ପଳେଇଲି ସେଠୁ ଆମ ଗାଁ ପାଖରେ ଗୋଟେ ଭାଟି ଥିଲା ସେ ଭାଟିରେ ଦେଶୀ ମିଳୁଥିଲା ଦୁଇ ପିଇକି ଗୋଟେ ସାଙ୍ଗ ସହିତ ଖାଇଦେଲି ଦେଶୀ ଗୁଡା କେମିତି ପିଉଛ ମତେ ବଡ ଗନ୍ଧ ହୁଏ ଦେଶୀ ମୁଁ ମତେ ଭଲ ଲାଗେ ନାହିଁ ଆରେ ସାଙ୍ଗ ପଇସା ପତ୍ର କଣ ନଥିଲା ଭାଉଜ ଦେଲା ନାଇଁ ପଇସା ସେ ଆଉ ମଲା ତତେ ମଦ ପିଇବା ନେଇ ଦେଇଥାନ୍ତେ ତାର ପିଟୁଛନ୍ତି କାହିଁକି ଯଦି ମଦ ପିଇବା ନେଇ ପଇସା ଦିଅନ୍ତେ ତତେ ଆଉ ସେଇଥିପାଇଁ ମୁଁ କଣ କଲି ସେ ଦେଶୀ ଦୁଇପଟେ ପିଇ ସାରିଲା ପରେ ମତେ ଟିକେ କାହିଁକି ଆଉ ମନ ହେଲା ଆଉ ଟିକେ କୋଉଠି ମିଳନ୍ତା କି ତୁ ବେରେଲ ଲଗେଇକି ପିଇବା ଲୋକ ମୁହଁରେ ତୁ ତ ଡାଇରେକ୍ଟ ଟାଙ୍କି ଭିତରେ ବୁଡ଼ିକି ପିଇବାଲୁ ତତେ ଦି ଜଣ କୋଉଠି ଭଲ ଲାଗିଲ ଆରେ ଏଇ ସାଙ୍ଗ ଏଇ କଥା ତ କହିବୁ କଣ ହେଲା କହ ତାପରେ ସେଠୁ ମୁଁ କଣ କଲି ଗୋଟେ ଆସିଲା ଆମର ଆଉ ଗୋଟେ ସାଙ୍ଗ ଧରିକି ଆସିଲା ଗୋଟେ ଫରେନ୍ ଲିକର ମୁଁ ଜାଣିଛି କହ ସେଇଥିରୁ ସେ ମତେ ଏତିକି ଖଣ୍ଡେ ଦେଇଦେଲା ଯେ ଦେଇଦେଲା ମୁଁ ତାକୁ ବି ତାପରେ ପକେଇଦେଲି ଦେଶୀ ବିଦେଶୀ ପହଞ୍ଚ କରିଦେଲୁ ନେ ତାପରେ ନା ମୁଁ ପଡ଼ିଥିବୁ ରାସ୍ତାରେ ଆଉ ଆରେ ସାଙ୍ଗ ରାସ୍ତାରେ ପଡ଼ିନି ରାସ୍ତାରେ ପଡିଲେ ଜାଣିନୁ ନା ଇଏ ଯାଇକି ପହଞ୍ଚିବି ସେଠି ପୁଣି ଧନୀରା ଝାସ୍ତି କରିବ ତାକୁ ସେଠୁ କଣ କଲି ଭାରି ପଳେଇ ଆସିଲି ମୁଁ କହିଲି ସ୍ତ୍ରୀ କେମିତି ନ ଜାଣିବ ମୁଁ ଚୁପ୍ କରି ଘରେ ପହଞ୍ଚିବି କାଇଟା କହିବି ନା ମୁଁ ବଢିଆ ବଢିଆ କାମ ଟା କିଛି ତୁ କଣ କଲୁ ମତେ କଣ ତାପରେ କହୁଛି କହ ସାଙ୍ଗ ସେ କଥା ମୁଁ କାଇଦା ବା କଲି ଶୁଣୁନି କାଇଦା କଲି କଣ ମୁଁ ଆସିଲି ସିଧା ଘର କବାଟ ଖୋଲିକି ଘର ଭିତରକୁ ପଶିଗଲି ପଶିଗଲା ବେଳକୁ ଭାଉଜ ସେଇ କାମରେ ଟିକେ ବ୍ୟସ୍ତ ଥିଲା ମୁଁ କଣ କଲି ପଶି ଯାଇକି ନିଶା ତ ହେଇଯାଇଛି କଣ ଗୋଟେ କଲେ ଯେମିତି ଜାଣିପାରିବ ନାହିଁ ତୁ କଣଟା କଲୁ ମତେ ସେଇଟା ଆମ ଘରେ ଯୋଉ ଗଡ଼ରେଜଟା ନଥିଲା ତା ଭିତରେ ମୋର ଗୋଟେ ଗୀତା ବହି ଥିଲା ମୁଁ କହିଲି ଆଜି 31 ତାରିଖ ତ ଗୀତାଟା ପଢିଦବ ହିସାବରେ ମୁଁ କଣ କହିଲି ଗୀତା ବହିଟାକୁ ଆଣିକି ପଢୁଛି ହଠାତ ତ କହନି ସାଙ୍ଗ କି ଶବ୍ଦ ଶୁଭିଲା କଣ ଆଜି ବି ପିଇ ଦେଇଛ ଜାଣିଲି ଆରେ ସାଙ୍ଗ କେମିତି ଜାଣିଲା ମୁଁ କଣ ଜାଣିଛି ମୁଁ ଦେଖିଲା ବେଳକୁ ସିଏ ମତେ ଜାଣିଲି ତୁ କେମିତି ଜାଣିଲା ମୁଁ ମତେ ପିଇଛି ବୋଲି କହିଲା ତମେ ପା ଫ୍ରିଜ ଖୋଲିକି ଆଣିକି ସେ ଯୋଉ ମିଠା ପ୍ୟାକେଟ ଯା ଥିଲା 31 ତାରିଖ ଦିନ ମୋ ପିଲା ଆଣିଥିଲେ ଦବାକୁ ତାଙ୍କ ସାଙ୍ଗମାନେ ତମେ ସେଇଆକୁ ଧରିକି ମନରେ ଘୁରୁ ଘୁରୁ ପଳେଇଲା 2010 ଆସିଲା ମୁଁ ଭାବୁଛି ୟା ପରେ ଦିଟା ଜିନିଷ ଭିତରୁ ଗୋଟେ ଫାଇନାଲ କରିବି ଗୋଟେ ହଉଛି ଆଇଦାର ମୁଁ ମଦ ଆଉ ପିଇବି ନାହିଁ କିନ୍ତୁ ଛାଡ଼ିବ ସାଙ୍ଗ ଡିସିସନ କେଡ଼ ବଡ ଡିସିସନ ଚିନ୍ତା କର ଆଇଦାର ଏଇଟା କରି ନହେଲେ ମୋ ସ୍ତ୍ରୀକି ଡିଭୋର୍ସ କରିଦେବି ନହେଲେ ସେ ଘରକୁ ଆଉଛି ଏଇ ଦିଟା ଭିତରୁ ମୁଁ ଗୋଟେ କରିବି ଏକ୍ଚୁଲି ମୁଁ ବର୍ତ୍ତମାନ ଗୋଟେ ବହୁତ ଦ୍ୱନ୍ଦ୍ୱରେ ପଡିଛି ଯେ ବର୍ତ୍ତମାନ ଜୀବନରେ କିଏ ବଡ ମଦ ନା ସ୍ତ୍ରୀ ତତେ କିଏ ଲାଗୁଛି ବଡ ଆରେ ମୁଁ ତ ସାଙ୍ଗ ମଦ ଛାଡି ପାରିବିନି ନା ମୁଁ ନା କଥାଟା ଶୁଣ ତା ମାନେ ତୋ ଆଗରେ ମଦଟା ବଡ ମାଡ ଯୋଉ ହିସାବରେ ଖାଉଛ କିଏ ବି କହିବ ଯେ ସ୍ତ୍ରୀଟା ବଡ କିନ୍ତୁ ଗୋଟେ ଚିନ୍ତା କର ମଦ ଗୋଟେ ଏମିତିକା ସାଙ୍ଗ ଯେ କୌଣସି ବି ପରିସ୍ଥିତିରେ ଯେତେ ବଡ ଟେନସନ ଲେଖା
କିଏ ପିଟି ଥାଉ, ଲକ୍ଷେ ଟଙ୍କା କିଏ ମାଗିବାର ଥାଉ, ଶାଢ଼ୀ ବାହାଘର ଥାଉ, ସ୍ତ୍ରୀ ପିଟି ଥାଉ, ଶ୍ୱଶୁର ଘର ଟେନସନ ଥାଉ, ଦିଲାଷ୍ଟେ ମାଡୁ ମଦ ସବୁ ଖୋଲା ହେଲା, ମାନେ ଗୋଟେ ନିଶା ମୁଡ ନେଇଯାଉଛି, ଆଉ ଗୋଟେ ତୁ ଯେତେ ନିଶାର ଥା କିଏ ସ୍ତ୍ରୀ ତାକୁ ଦେଖେଇଦେଲାକୁ ସବୁ ଛାଡି ଯାଉଛି। ଆଉ ଯିବୁ ସ୍ତ୍ରୀ ମୁଁ ଟିକେ ମୁଁ ଦେଖେଇଦେବି, ମତେ ଲାଗିବ ଇଏ ପଇସା ନବା କଥା ମାଗିଦେଲେ କି ଇଏ କହିବା କଥା, ମୁଁ ଯେତିକି ଟେନସନ ତାକୁ ଦେଖେ, ମତେ ଲାଗୁଛି ମୋ ଟେନସନ ଟା ହଉଛି ମୋ ସ୍ତ୍ରୀ। ତ ଏମିତିକା ପରିସ୍ଥିତି ଭିତରେ ମଦ ଛାଡ଼ିବୁ ନା ସ୍ତ୍ରୀକି ଛାଡ଼ିବୁ? ଏଇ ଦ୍ୱନ୍ଦ୍ୱରେ ମୁଁ ପଡିଛି। ଏକ ତାରିଖ ଦିନ ବି ମୁଁ ପିଇଲି। ଆମେ ପୁରୁଷ ଲୋକଙ୍କର ଗୋଟେ ଆଦତ କଣ ଜାଣିଛୁ, ଆମକୁ ଶ୍ରଦ୍ଧାରେ କୁହ ଆମେ ମହିଳା କାଢ଼ିଦବୁ, ଠିକ କଥା ହେଲା। ଆମେ ପୁରୁଷ, ତମେ ଆମ ସ୍ତ୍ରୀ, ଆମେ ତମକୁ ନେଇକି ଆସିଛୁ ନା ତମେ ଆମକୁ ବାହିଛ? ସାଙ୍ଗ କିଏ କାହାକୁ ବାହିଛ? ନା ଆମେ ତାଙ୍କୁ ନେଇକି ଆସିଛୁ। ସରକାର ଯେତେ ନିୟମ କରନ୍ତୁ, ତମେ ଯେତେ ଉପରକୁ ଆଟ, ସ୍ୱାମୀ ସ୍ତ୍ରୀଙ୍କର ଘର ସଂସାର ତାକୁ ଚଳାଇବା ନାଇଁ, ସ୍ତ୍ରୀର ସହଯୋଗ ଦରକାର, ସ୍ୱାମୀର ସହଯୋଗ ଦରକାର। ଗୋଟେ ଟଙ୍କାର ଯେମିତି ଦିଟା ପାଖ, ସ୍ୱାମୀ ସ୍ତ୍ରୀଙ୍କ ପରିବାର ତ ଠିକ ସେମିତି, ଏଇ ଜଣକୁ ଛାଡ଼ିକି ରହିପାରିବେ। ତ ମୁହଁରେ କହିବା କଥା, ନକ୍ସଲ ଆଉ ସ୍ତ୍ରୀଙ୍କ ଭିତରେ ତ କିଛି ପାର୍ଥକ୍ୟ ରହିଲେ ବେ, ସେମାନେ କିଛି ନ ମାଗିକି ଡାଇରେକ୍ଟ ବୋମା ଫୁଟାଉଛନ୍ତି, ଇଏ ଟୋଟାଲି ମନା କରିବାର ଶୈଳୀ ନ ଜାଣିକି ଧୋତି ଚଟବଣ୍ଡରେ ସ୍ତ୍ରୀ, ଆମେ କଣ ତମ ପୁଅ ନା ନାତି ଜେଚା ମଦ ପିତ ଢୋ ଚଟବଣ୍ଡ ଇଏ କଣ? ଆମର ଆମର ସ୍ୱାଭିମାନଟା ଆମକୁ ଚ୍ୟାଲେଞ୍ଜ କରିଦଉଛି। ଏକତିରିଶରେ ପିଟିଲୁ ଏକରେ ପିଇଲି, ଏକତିରିଶ ତାରିଖ ଦିନ ନି ବି ପିଇଥିଲି, ମୁଁ ଏକ ତାରିଖ ଦିନ ପଏଣ୍ଟ ପିଇଲି, ପଚାଶଟା ପିଇଲି। ଆଚ୍ଛା, ତା ମାନେ ଏଇଠୁ ଗୋଟେ କଥାଟା କଣ ହଉଛି, ଶ୍ରଦ୍ଧାରେ ଥରେ କୁହ ଆମକୁ ଭଲ ପାଇକି, ମୋ ବାପା ପରା ମୋ ଧନ ପରା, ତମେ ଆଉ ମଦ ପିଅନି, ମଦ ପିଇବା ଦ୍ୱାରା ପିଲା ଛୁଆ ଆମର ଖରାପ ହେଇଯିବେ। ତମକୁ ସେତିକି ଥରେ ତମେ କହିକି ଦେଖ, ମୁଁ ମୋ ସ୍ତ୍ରୀକି କହିଲି ମୁଁ ଶ୍ରଦ୍ଧାର ଥରେ ମତେ କଣ ମଦ ଛାଡ଼ିଦେବି ବୋଲି, ଯେ କାଲି ନ ଛାଡ଼ିଦେଇଛି ମତେ କହିବୁ, ଟେଣି ମେଡି ଦେଖେଇ କହିବୁ, ଟୋଟାଲି ଟାଙ୍କି ଭିତରେ ବୁଡ଼ିକି ରହିବି, ନାକଟା ଖାଲି ପଦାକୁ ଖୋଲିଛି। କାହିଁକି ମୁଁ କହୁଛି ମଦଟା କେତେ ଭଲ ଦେଖ, ଏକ ତାରିଖ ଦିନ ମୁଁ ଯୋଉ ବାହାରକୁ ଗଲି ପିଇବା ଲାଗି, ପିଇ ଦେଇକି ପଦାକୁ ମୁଁ ପ୍ରବଳ ପିଇଛି, ମାନେ ଆଙ୍ଗୁଳି ଗଳିକି ମାପିନି କଳ କଳ ହଉଛି କି ନାହିଁ। ସେଇ ରେଟ୍ରେ ମୁଁ ପିଇକି ପଦାକୁ ପଳେଇ ଆସୁଛି, ଗୋଟେ ଭିକାରଟେ ବସିଥିଲା ଗେଟ୍ ପାଖରେ, କହିଲା ବାବୁ ଚାରି ପାଞ୍ଚ ଦିନ ହବ କିଛି ଖାଇନି, ମତେ ଟିକେ କଣ ଖାଇବା ଲାଗି ଦିଅ। ମୋର ସେତେବେଳକୁ ନାକ ଯାଏ ନିଶା, ନାକ ଯାଏ ନିଶା ହେଲା ମାନେ ହରିଶ୍ଚନ୍ଦ୍ର ମୋ ପାଖରେ ଟିଉସନ ହବ ଦାନ ପୁଣ୍ୟରେ। ମୁଁ କହିଲି ଏକ ତାରିଖ 2010 ତୁ ଆଜି ଉପାସ ରହିଗଲୁ ମାନେ ଏ ବର୍ଷ ଯାକ ଉପାସ ରହିବୁ, ମୁଁ ସହିଯିବି, ଚାଲ କେତେ ମଟନ ଖାଇବୁ ମୁଁ ଦେବି। କହିଲା ନା ଆଜ୍ଞା ମୁଁ ମଟନ ଖାଇନି। କିଏ କହିଲା? ଭିକାରୀ କହିଲା। ଚିକେନ? ମୁଁ କହିଲି ମଟନ ଯଦି ନ ଖାଉଛୁ ଚାଲ ଚିକେନ ଲେଗ୍ ପିସ୍ ଦେବି, ତନ୍ଦୁରୀ ଭିଡ଼ିବୁ ପକେଇ। କହିଲେ ନା ନା ଆଜ୍ଞା ମୁଁ ଚିକେନ ଖାଇନି। ମୁଁ କହିଲି ଆଇଁଷ ଖାଉନୁ କିରେ? ସେ କହିଲା ମୁଁ ହେଲା ଟୋଟାଲି ଆଇଁଷ ଖାଇନି। ମୁଁ ଚାଲ ହେଲା ନୂଆ ବର୍ଷଟା ମାନିବା, ମୁଁ ବି ଆହୁରି ଦୁଇ ପେଗ ନେଇପାରିବି ବର୍ତ୍ତମାନ ବି, ଚାଲ ମୋ ସାଙ୍ଗରେ ବସିବୁ ଯେତେ ପିଇବୁ ମୁଁ ଦେବି ଆଉ ପିଇବି। ସେ କହିଲା ନା ଆଜ୍ଞା ମୁଁ ମଦ ପିଏନି। ସେତିକି କହିଲା ମୁଁ ସିଗାରେଟ୍ଟା ଖୋଲିଥିଲି। ମୁଁ କହିଲି ମୁଁ ଗୋଟେ ଲଗେଇଲି, ମୁଁ କହିଲି ସିଗାରେଟ୍ ଗୋଟେ ଟାଣ? କହିଲା ନା ଆଜ୍ଞା ମୁଁ ସିଗାରେଟ୍ ଟାଣେନି। ମୋ ମୁଣ୍ଡକୁ ଗୋଟେ ବଢ଼ିଆ କଥା ଆସିଲା ଆଉ, ମୁଁ କହିଲି ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୋ ସ୍ତ୍ରୀକି ଖାଲି ମୁଁ ତତେକୁ ତତେ ଟିକେ ଚିହ୍ନେଇ ଦେବି, ମୋ ସେତିକି କାମ କରିଦେ ତତେ ମୁଁ 50,000 ଟଙ୍କା ଦେବି। କହିଲା କାହିଁକି କ'ଣ ହେଇଗଲା କି? ମୁଁ କହିଲି ମୋ ସ୍ତ୍ରୀକି ମୁଁ ଗୋଟେ ଜିନିଷ ଦେଖେଇଦେବା ଆମେ କି ଚାହେଁ ବେ, ଯୋଉ ଲୋକ ଆଜିକା ଡେଟ୍ରେ ମଟନ ଖାଉନି, ଚିକେନ ଖାଉନି, ଅଣ୍ଡା ମାଛ କିଛି ଖାଉନି, ସିଗାରେଟ୍ ଖାଉନି, ବିଡ଼ି ଟାଣୁନି, ତାହେଲେ ତା ପରିସ୍ଥିତି କ'ଣ ହୁଏ ଦେଖ।